ନବରଙ୍ଗପୁର ଜିଲ୍ଲା ଝରିକାଁ ବ୍ଲକ ପାଲିଆ ପଞ୍ଚାୟତ ଅମଳିଚୁଡ଼ି ଗାଁର ନୀଳାମ୍ବର ଗୌଡ଼ ଓ ପଦ୍ମିନୀ ଗୌଡ଼ଙ୍କ ସାନ ଝିଅ ଥନାଇ ଗୌଡ଼ ଜୀବନ କ'ଣ ଜାଣେ ନାହିଁ, ତଥାପି କଅଳ ବୟସରେ ସହୁଛି ଅସହ୍ୟ ଯନ୍ତ୍ରଣା। କଥା ସିନା କହିପାରୁନି, କିନ୍ତୁ ଝିଅର ସବୁ କଷ୍ଟ ଅନୁଭବ କରିପାରୁଛି ମା। ଧନାଇର ଜନ୍ମ ବେଳକୁ ହିଁ ଆଖି ଓ ନାକ ମଝିରେ ଏକ ଛୋଟ ଫୋଟକା ଭଳି ବାହାରିଥିଲା ଏବଂ ବୟସ ବଢ଼ିବା ସହ ମାଂସପିଣ୍ଡୁଳାଟି ମଧ୍ୟ ବଢ଼ିବାରେ ଲାଗିଲା। ପ୍ରଶାସନ ମଧ୍ୟ ଶିଶୁକନ୍ୟାର ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇ ଶିଶୁକନ୍ୟାକୁ କଟକ ବଡ଼ ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ ଧନାଇର ବୟସ ହୋଇନାହିଁ, ଅସ୍ତ୍ରୋପଚାର ହୋଇପାରିବନି ବୋଲି ଡାକ୍ତର କହିଥିଲେ। ଏ ମେଡ଼ିକାଲ ତ ଏମିତି ଡକ୍ଟରମାନେ ସାହାଯ୍ୟ କରିନାହିଁ, ସେ ତିନି ବାର ଅଛି ବୋଲି କହିଲାକୁ ଆମେ ଯାଇଥିଲୁ। ଆମର ଗୋଟେ ଅଲ୍ ଯାଇଥିଲା 30 ଅଲ୍ କି 30 ହଜାର ଯିବା ଅଲ୍କୁ 10 ହଜାର ବିକିକରି ଏମର୍ଜେନ୍ସି କାମକୁ ଯାଇଥିଲୁ, ବଲଦ ବିକିକରି ମେଡ଼ିକାଲ ଯାଇଥିଲୁ। ସେ କହିଲେ କି ବୟସ କମ୍ ଅଛି, ପରେ ଆସିବ ବୋଲି କହିଲେ ଆମକୁ। ସେ ବଲଦ ବିକିଲା ପଇସା ପତ୍ର ସରିଗଲା, ଆମେ ଏବେ ତ ମେଡ଼ିକାଲ ଯିବା କଥା, ପଇସା ପତ୍ର ନାହିଁ, ମୋର ଝିଅର ମୁଡ଼ଟା ତ ବେଶୀ ବଢ଼ିଗଲା ଏବେ। ଏଥିପର୍ଯ୍ୟନ୍ତ ନାଇଁ ବୋଲେ ମୋର କଟ ଫୋନ ଖଟକ ନିଆ ବୋଲେ ଖଟକ ନେଲା ଖଟକ ବୋଲା ବରସପୁର ତା ବୋଲେ ବରସପୁର ଲାଭେ ଏବେ ଆମେ ପଇସା ପତ୍ର ନାଇଁ ଗୁନ ଯୋଗାଇ ଦେଲୁ ଆସେ ଆମକୁ ତ କେଇଟା ନିଆଁ ଅଲ୍କେ ବିକରି ଜିରେଲୁ ଅଲ୍ ଗୋଟେ ଲାଗୁନ ଅଲ୍କେ ବିକିଲୁ ଏବେ ଆର୍ ଖାଇଟା ବିକରି ଯାଇଥିବ ଗରିବ ଲୋକ କଟକଲେ ବର୍ଷେ ଦେଢ଼ ବର୍ଷ ହେଲେ କରିବୁ ବୋଲେ ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏବେ କାଇଁ ବୋଲେ ଯେ ସରକାର ନିୟମରେ କ'ଣଟା ଗୋଟେ ତାକୁ ସାହାଯ୍ୟ ଫାହାଯ୍ୟ କରିକିରି ସେଟା ଗୋଟେ ଅପରେସନ୍ ହେଲେ ତ ଭଲ ହେଇଯାଇଛି, ଏବେ ଗରିବ ଲୋକ ସେ କେନ୍ତା କରି ଯାଇଛି ଆର୍ କେନ୍ତା କରି ନେଇସି ଟୋକେ ଭଲ କରିଛି। ପ୍ରଶାସନ ଶିଶୁ କନ୍ୟାକୁ ଚିକିତ୍ସା କରିବାର ପ୍ରତିଶ୍ରୁତି ଦେଇ ଥରୁଟିଏ ମାତ୍ର କଟକ ମେଡ଼ିକାଲକୁ ନେଇ କାମ ସାରିଦେଇଥିଲା ବେଳେ ବର୍ଷେ ହେଲା ପରେ ଶିଶୁ କନ୍ୟାକୁ ହେବାକୁ ଥିବା ଅସ୍ତ୍ରୋପଚାର କଥା ମଧ୍ୟ ଭୁଲି ଯାଇଛି। ତେବେ ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ ପଚାରିବାରୁ ଏ ବିଷୟକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ସହ ଯାହା ନିର୍ଦ୍ଦେଶ ମିଳିବ ସେହି ଅନୁସାରେ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି। ଏବେ ତ ତାର ଇଏ ହେଇଯାଇଛି, ତାଙ୍କର ତ ଆଉ କିଛି ନାହିଁ, ଗରିବ ଲୋକ କେମିତି କରିଥାନ୍ତେ ସେଇଟା ପାଇଁ ନେଉନାହାନ୍ତି। ଏବେ ଆହୁରି ଦେଢ଼ ବର୍ଷ ହୋଇଗଲାନି, ଏବେ ନେଲେ ହୋଇଥାନ୍ତା, ସରକାର ତରଫରୁ ସାହାଯ୍ୟ କରିଦେଲେ ତାର ଅପରେସନ୍ ଟିକେ ହୋଇଥାନ୍ତା, ସେ ଛୁଆଟା ଭଲ ରହିଥାନ୍ତା ବୋଲଛି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ, ସାର୍ଙ୍କ ଯାହା ଦାୟିତ୍ୱ ଆସିବ ସେ ହିସାବରେ କାମ କରିବୁ, ତା ସଙ୍ଗେ ସଙ୍ଗେ ସିଡିଏମ୍ଓକୁ ମଧ୍ୟ ଇଣ୍ଟିମେଟ୍ କରିବୁ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଗଣା ଚିକିତ୍ସା କରାଯାଉଛି ବୋଲି ପ୍ରସାର ପ୍ରଚାର କରୁଛନ୍ତି। ତେବେ ଏତେ ପ୍ରଚାର ପ୍ରସାର ପରେ ମଧ୍ୟ ଚିକିତ୍ସା କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ଗରିବ ଲୋକେ। ନବରଙ୍ଗପୁର ଝରିକାରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।